2013 ମସିହା ପୂର୍ବରୁ ହିନ୍ଦୁ ଶାହ ଆମେ ଯୋଉ ଦେଖୁଥିଲୁ ଆଜି ସେୟା ହିଁ ଦେଖୁଥିଲୁ, ତାକୁ ଆମେ ବଦଳେଇଲୁ, କିନ୍ତୁ ଇଂଲିଶରେ ଆମେ ବଦଳେଇଛୁ କାହିଁକି ନା ଓଡ଼ିଶାକୁ ଶାସନ କରୁଥିବା କିଛି ବଢ଼ିଆ ଇଏ ପ୍ରଫେସର ସେମାନେ କ'ଣ କହିବେ ଏଠିକା ଲୋକଙ୍କ ଭଳିଆ ଶୁଣାଯିବା ପାଇଁ ତାଙ୍କ ଜୀବକୁ ସୁହାଇଲା ଭଳିଆ ଆମେ ଇଂଲିଶକୁ ପରିବର୍ତ୍ତନ କରୁ। ଓଡ଼ିଶାରେ ଶିକ୍ଷାର ମାନ ପ୍ରାଇମେରୀ ଏଜୁକେସନ୍ ସେକେଣ୍ଡାରୀ ଏଜୁକେସନ୍ର ମାନ ଦ୍ରୁତ ଗତିରେ କମୁଛି। ଆପଣ ତ କହୁଛନ୍ତି ଧୀରେ ଧୀରେ କମୁଛି, ମୁଁ ତ କହିବି ଯେ ଦ୍ରୁତ ଗତିରେ କମୁଛି। ତା'ର କାରଣ ହେଉଛି ଅନେକ, ଗୋଟେ ହେଉଛି ପ୍ରଥମେ ତ ମୁଁ କହିବି ଯେ ଶିକ୍ଷା ବ୍ୟବସ୍ଥାରେ ଆମର ଶିକ୍ଷୟତ୍ରୀ ଶିକ୍ଷକଙ୍କର ଅଭାବ ରହିଛି। ପାଠ ପଢ଼ାଇବା ପାଇଁକି ଯୋଗ୍ୟତା ଯେଉଁ ଦରକାର, ଯେଉଁ ପେସେନ୍ସ ଦରକାର, ଯେଉଁ ଆଭିମୁଖ୍ୟ ଦରକାର ଶିକ୍ଷକ ଶିକ୍ଷୟତ୍ରୀଙ୍କର, ତାହାର ଅଭାବ ରହୁଛି। ସରକାରୀ ପ୍ରୋତ୍ସାହନର ଅଭାବ ରହୁଛି। ଏ ଯେଉଁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଆସୁଛି, ସମସ୍ତେ କହୁଛନ୍ତି ଏମ୍ସ ଆସିଲା, କ'ଣ ମାସକୁ ଗୋଟେ ଗୋଟେ IIT ଖୋଲୁଛି, ପୁଣି 15 ଦିନରେ ଗୋଟେ ଗୋଟେ ଏମ୍ସ ଖୋଲୁଛି, ଯେଉଁ ସବୁ ପ୍ରଚାର କରାଯାଉଛି, ସେଠି ପଢ଼ିବ କିଏ? ଯଦି ପ୍ରାଇମେରୀ ସେକେଣ୍ଡାରୀ ଏଜୁକେସନ୍ରୁ ପିଲା ବାହାରିବେ ତେବେ ହିଁ ସେମାନେ ପଢ଼ିବେ, ନଚେତ୍ ଏ ଯେଉଁ ଉଚ୍ଚ ଶିକ୍ଷାଟା କେବଳ ଧନୀ ଘରର ପିଲାଙ୍କ ପାଇଁ ସୀମିତ ରହିଯାଉଛି। ଏବଂ ସେଇମାନେ ହିଁ ଦେଶର ପ୍ରଶାସକ ହେବେ, ସେଇମାନେ ହିଁ ଦେଶରେ ତଥାକଥିତ ବୈଜ୍ଞାନିକ ହେବେ, ତଥାକଥିତ ଇଞ୍ଜିନିୟର ହେବେ, ଯାହାଫଳରେ ଆଗାମୀ 50 ବର୍ଷ 40 ବର୍ଷ ପରେ ଗୋଟେ ସାମାଜିକ ପରିବର୍ତ୍ତନ ଦେଖିବେ ଯେଉଁଟାକି ଏତେ ବେଶୀ ସ୍ୱାଗତ ଯୋଗ୍ୟ ନ ହୋଇପାରେ।